ଶ୍ରିୟାର ପାଠପଢ଼ା ସରିଯାଏ। ତାପରେ ଆରମ୍ଭ ହୁଏ ତାର ରୋଷେଇର ଟ୍ରେନିଂ। ମା ସହ ରୋଷେଇ ଘରେ କାମ ଶିଖୁଥାଏ। ବେଳେବେଳେ ସେ କହେ, ମା ଆଜି ମୋର ଇଚ୍ଛା ନାହିଁ, ମୁଁ କରିପାରିବିନି। ମା ହସି ହସି କହୁଥିଲେ, ଶିଖି ରଖ ମା, ଶାଶୁଘରେ ଯାଇ କାମରେ ଲାଗିବ। ସମୟ ବିତିଗଲା। ଶ୍ରିୟାର ବାହାଘର ମଧ୍ୟ ହୋଇଗଲା। ଏବେ ତାର ଦିନ ସୂର୍ଯ୍ୟ ଉଠିବା ଆଗରୁ ଆରମ୍ଭ ହୁଏ। ରୋଷେଇ, ଜଳଖିଆ, ଘର କାମ, ସମସ୍ତଙ୍କର ଯତ୍ନ ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ। ରାତିରେ ସମସ୍ତେ ଶୋଇଗଲା ପରେ ବାସନ ଟିକେ ମାଜି ସାରି ଆସି ସେ ନିଶ୍ୱାସ ନିଏ। ଦିନେ ତାର ଛୋଟ ଝିଅ ପଚାରିଲା, ମାମା ତୁମେ କ'ଣ କେବେ ଥକି ଯାଅନି? ଶ୍ରିୟା ହସି ହସି କହିଲା, ଥକେ, ଥକିଯାଏ, କିନ୍ତୁ ଘରର ସମସ୍ତଙ୍କ ଖୁସିରେ ମୋର ସବୁ ଥକାପଣ ଭୁଲି ହୋଇଯାଏ। ଠିକ୍ ସେହି ମୁହୂର୍ତ୍ତରେ ଶ୍ରିୟା ତା ମା କଥା ମନେ ପକାଏ। ମାର ସେଇ ପୁରୁଣା କଥା। ସେ ବୁଝିପାରିଲା, ମା ତାକୁ କେବଳ ରୋଷେଇ ଶିଖାଇ ନଥିଲେ, ବରଂ ଦାୟିତ୍ୱ, ସ୍ନେହ ଓ ପରିବାରକୁ ଆଗେଇ ନେବାର ଶକ୍ତି ତାକୁ ଦେଇଥିଲେ। ତେଣୁ ଏମିତି ପରିଶ୍ରମ କରୁଥିବା ଝିଅମାନଙ୍କର ପରିଶ୍ରମକୁ ସମ୍ମାନ ଦିଅନ୍ତୁ, କାରଣ ତାର ନୀରବ ତ୍ୟାଗ ହିଁ ଗୋଟିଏ ପରିବାରର ଖୁସିର ଭିତ୍ତି। ଧନ୍ୟବାଦ।